पद्मासनस्थं शशधरमुकुटं पञ्चवक्त्रं त्रिनेत्रं शूलं वज्रं च खड्गं च परशुमपि वरं दक्षिणाङ्गे वहन्तं नागं पाशं च घण्टा डमरुकसहितं शङ्कुजं वामभागे नानालङ्कारदीप्तं स्फटिकमणिनिभं पार्वतीशं भजामि। ଜୟ ଜଗନ୍ନାଥ। ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାର କମଳରେ ମୋର ଶତକୋଟି ପ୍ରଣାମ। ଏ ଅନୁଷ୍ଠାନର କର୍ମକର୍ତ୍ତା ତଥା ଗୁରୁଜୀ ଶ୍ରୀ ରାମ ଗୁରୁଜୀ ଏବଂ ଏ ଅନୁଷ୍ଠାନର ଅନେକ ଶିକ୍ଷାଦାନ କରୁଥିବା ଭାଇମାନେ, ମୋଠୁ କନିଷ୍ଠ ସମସ୍ତଙ୍କୁ ଏବଂ ଏହି ଅନୁଷ୍ଠାନରେ ଅଧ୍ୟୟନରତ ବିଦ୍ୟାର୍ଥୀ, ବିଦ୍ୟାର୍ଥିନୀ ବା ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜି ଏହି ପବିତ୍ର ହିନ୍ଦୁ ନବବର୍ଷରେ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସ୍ନେହ ଆଉ ଶୁଭେଚ୍ଛା। ହେଲେ ଆମେ ସମସ୍ତେ ଜାଣିଛେ, ଆଉ ପିଲେ ତମେ ବି ଜାଣିଛ, ଏଇଟା କିଛି ନୂଆ କଥା ନୁହଁ ଯେ ନୂଆ ବର୍ଷ ପାଳନ କରୁଥିଲେ ଆଗ। ତମେ ଜାଣିଛ, ଜାନୁଆରୀ 1କୁ ଆମେ ପାଳନ କରୁଥିଲେ, ନାଇଁ? କେତେ ଧୁମଧାମରେ ପାଳନ କରୁଥିଲେ ଜାନୁଆରୀ 1। ଏଇଟା ଗୋଟେ ମାତ୍ର କ୍ୟାଲେଣ୍ଡରର ପରିବର୍ତ୍ତନ ହଉଥିଲା। ଆଉ କଣ ପରିବର୍ତ୍ତନ ହଉଥିଲା କି? କହିଲ ଦେଖି, ତୁମେ କହିପାରିବ ଆଉ କଣ ପରିବର୍ତ୍ତନ ହଉଥିଲା? ଖାଲି ଗୋଟେ କ୍ୟାଲେଣ୍ଡର ପରିବର୍ତ୍ତନ ହଉଥିଲା। ଆଚ୍ଛା, ପ୍ରକୃତିରେ କଣ ପରିବର୍ତ୍ତନ ହଉଥିଲା କି? କିଛି ନାହିଁ ନା? ତମର କ୍ଲାସରେ କଣ ପରିବର୍ତ୍ତନ ହଉଥିଲା? କିଛି ନାହିଁ। ସୂର୍ଯ୍ୟ ଚନ୍ଦ୍ର ଗତିବିଧି କଣ ପରିବର୍ତ୍ତନ ହଉଥିଲା କି? କିଛି ନାହିଁ। ସେଟା ଗୋଟେ ଅଶୁଭ ସମୟ ଥିଲା, ଶୁଭ ସମୟ ନଥିଲା ଜାନୁଆରୀ 1। ଆମ ବିଚାରରେ, ଶାସ୍ତ୍ର ବିଚାରରେ, ଆମର ହିନ୍ଦୁ ଶାସ୍ତ୍ର ବିଚାରରେ କୌଣସି ଶୁଭ କାର୍ଯ୍ୟ ବି ହେଉନଥିଲା। ଯେହେତୁ ପୌଷ ମାସ ପଡୁଥିଲା, ବିବାହ ହେଉଥିଲା ନା ବ୍ରତ ତିଥି ଥିଲା ନା କୌଣସି ଶୁଭ କାର୍ଯ୍ୟର ପ୍ରାରମ୍ଭ ହେଉଥିଲା ସେ ସମୟରେ। ସେ ଗୋଟେ ଅଶୁଭ ସମୟ ଥିଲା। ଯାହା ହଉ, ଆମେ ଆଜି ଜାଣିବା ଆମର ଏ ନୂଆ ବର୍ଷ, ଏଇ ଯୋଉ ଆମର ଚାଲିଛି ବର୍ତ୍ତମାନ ନୂଆ ପାଠ୍ୟକ୍ରମ ଆରମ୍ଭ ହବ, ସେଇଥିରେ ନୂଆ ବର୍ଷ ବିଷୟରେ ବି ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା ହେଇଛି, ପଢା ହବ ପିଲାମାନଙ୍କୁ। ଆମ ମୁଣ୍ଡ ଭିତରେ ପଶିଯାଇଛି ଆବାହମାନ କାଳ, ଦୀର୍ଘ ଦିନରୁ, 200-300 ବର୍ଷ ପୂର୍ବରୁ ଯେ ଜାନୁଆରୀ 1 ହିଁ ଗୋଟେ ନୂଆ ବର୍ଷ। ଆଚ୍ଛା, କହିଲେ ଦେଖି, ଏମିତି ବର୍ଷ ବର୍ଷ ବିତି ଯାଉଛି, ତମକୁ ସବୁ 14-15 ବର୍ଷ ହେଇଗଲା। କାଳ କ୍ରମେଣ ଜଗତ ପରିବର୍ତ୍ତନ ମାନା ଚକ୍ରର ପଙ୍କ୍ତି ଦେବ ଗଚ୍ଛତି ଭାଗ୍ୟ ପଙ୍କ୍ତି। କାଳ କ୍ରମରେ ଜଗତ ପରିବର୍ତ୍ତନ ହଉଛି। ସୃଷ୍ଟି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଏମିତି କେତେ ହଜାର ବର୍ଷ ଗଲାଣି, କୋଟି କୋଟି ବର୍ଷ ଗଲାଣି, ତାର ଗଣନା ଆମ ପାଖରେ ନାହିଁ। ଆମେ ରଖିଛୁ ତାର ଗଣନା? ନାଇଁ ନା? ଆଚ୍ଛା, ଦିନ ଯାମିନୌ ସାୟଂ ପ୍ରାତଃ, ଶଙ୍କରାଚାର୍ଯ୍ୟ କହିଲେ, ଦିନ ଯାମିନୌ ସାୟଂ ପ୍ରାତଃ ଶିଶିର ବସନ୍ତ ପୁନରାୟତ। ଦିନ ଯାମିନୀ, ଯାମିନୀ ବୋଲନ୍ତି ରାତ୍ରି, ଦିବସ ପରେ ରାତି, ସାୟଂ ପ୍ରାତଃ ସନ୍ଧ୍ୟା ପରେ ସକାଳ, ଶିଶିର ବସନ୍ତ ପୁନରାୟତ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ତାପରେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଏମିତି ବର୍ଷ ବର୍ଷ ମାସ ମାସ ଗଡ଼ି ଚାଲିଛି। ପୁନରାୟତ, ପୁଣି ଆସୁଛି, ପୁଣି ଯାଉଛି, ପୁଣି ଆସୁଛି, ପୁଣି ଆସୁଛି, ଯାଉଛି। ଏଇଟା ଗୋଟେ ଚାଲିଛି ଖେଳ ବାରମ୍ବାର। ଏମିତି ଆମ ଜୀବନରେ କେତେ ବୈଶାଖ ଗଲାଣି, କେତେ ଆଷାଢ଼ ଗଲାଣି, କେତେ ଜାନୁଆରୀ 1 ଗଲାଣି। ଏଇଥିରେ କଣ ଯାଉଛି ନା କେବଳ ଗୋଟିଏ ଜିନିଷ ହିଁ ଯାଉଛି, ଆଉ କିଛି ଆମେ ଦେଖୁନେ। କଣ ସେଇଟା ନା ଆମର ସମୟ ତ ଯାଉଛି। ଆମେ ଆମର ସମୟ ଅର୍ଥ ପରମାୟୁ। ଗୋଟେ ପିଲାକୁ ପଚାରିବା, ତା ମାଆକୁ, ପିଲାର ମାଆକୁ, କେତେ ବର୍ଷ ହେଲା ତୋ ପୁଅକୁ କି ତୋ ଝିଅକୁ? ତା ମା କହିବ 14 ବର୍ଷ ହେବ। 14 ବର୍ଷ ହେଲା ନା ଟୋଟାଲ ପରମାୟୁ 14 ବର୍ଷ ମାଇନସ୍ ହେଇଗଲା? ମାଇନସ୍ ହେଲା ନା ନା 14 ବର୍ଷ ପ୍ଲସ୍ ହେଲା? ଏଇଥିରୁ ଜଣା ପଡୁଛି ଆମର ସମୟ ପଳଉଛି। ପ୍ରତ୍ୟେକ ବର୍ଷ ଗୋଟିଏ ବର୍ଷ ଯାଉଛି ମାନେ ଗୋଟିଏ ବର୍ଷର ପରମାୟୁ ଗଲା। ଯଦି ଆମେ ସମୟକୁ ବର୍ବାଦ କରିବା, ତାମାନେ ଆମେ ଆମର ଜୀବନକୁ ବର୍ବାଦ କରୁଛେ। ସମୟକୁ ଯଦି ବର୍ବାଦ କରିଦେବା, ଆମକୁ ସମୟ ବର୍ବାଦ କରିଦେବ। ମନେ ରଖ, ନୋଟ୍ କର। ସମୟକୁ ଆମେ ବର୍ବାଦ କଲେ ସମୟ ଆମକୁ ବର୍ବାଦ କରିଦେବ। ତେଣୁ ଆମକୁ ଏଇ ମହାକାଳର କିୟଦଂଶ କାଳ ହେଉଛି ଆମର ଜୀବନ। ଅନନ୍ତ କାଳର କିଛି ସମୟ ହେଉଛି ଆମର ଜୀବନ। 100 ବର୍ଷ କି 80 ବର୍ଷ କିମ୍ବା 90 ବର୍ଷ, ଏଇ 80-90 ବର୍ଷ ଭିତରେ ଆମେ କ'ଣ କରୁଛେ? ପାଠ ପଢୁଛେ, ନୂଆ ବର୍ଷ ପାଳନ କରୁଛେ, ପୁରୁଣା ବର୍ଷକୁ ବିଦାୟ ଦେଉଛେ, ନୂଆ ବର୍ଷରେ କିଛି ନୂଆ ସଂକଳ୍ପ ନେଉଛେ। ଆଜିର ସେଇ ଶୁଭ ମୁହୂର୍ତ୍ତ, ଆଜି ନୂଆ ବର୍ଷକୁ ପାଳନ କରିବା ଆଉ କିଛି ନୂଆ ସଂକଳ୍ପ ନେବା। ହେଲେ ଆମେ ଆଉ କ'ଣ କରୁଛେ ନା ପାଠ ପଢୁଛେ। କ'ଣ ବି ପାଠ ପଢୁଛେ ଜାଣିଛ? କ'ଣ ବି ପଢୁଛେ ଆମେ? ପାଠ କାହିଁକି ପଢୁଛେ? ଚାକିରି କରିବା, ଏଇଆ ନା କ'ଣ ରେ ମା? କାହିଁକି ପାଠ ପଢୁଛେ କହୁନ? କ'ଣ ପାଇଁ? ଡାକ୍ତର ହବା, ଓକିଲ ହବା, କିଛି ଜାଣିବା ପାଇଁ? ଆଚ୍ଛା, ଜାଣିଲେ କ'ଣ ହବ? ପାଠ ପଢିବା କିଛି ଜାଣିବା ପାଇଁ, ଆଉ ବଞ୍ଚିବାନି? ଖାଇବା ପାଇଁ କି ଜାଣିବା ପାଇଁ? କ'ଣ ହବ ତାକୁ ଜାଣିଲେ? କ'ଣ ହବ କହୁନ? କାଳକ୍ରମେ ବଡ଼ ହବା, ସମୟର ଗତି ଚକ୍ର ଚାଲିବ, ଚାକିରି କରିବା କି ଆଉ କ'ଣ ଗୁଜୁରାଣ ମେଣ୍ଟିବା ପାଇଁ ଉପାୟ କରି ନାନା ମତେ, ଭାଗବତରେ କହିଛନ୍ତି, ଉପାୟ କରି ନାନା ମତେ ଉଦର ପୋଷିବା ନିମନ୍ତେ, ପେଟ ଚାଖଣ୍ଡ ପାଇଁ ଆମେ ଆଉ କିଛି କର୍ମ କରିବା। ତାପରେ ବଡ଼ ହବା, ତାପରେ ବିବାହ କରିବା, ତାପରେ ହେଲେ ପାଠ ପଢ଼ିଲେ ଆମେ କ'ଣ କଲେ? ସଂସାରକୁ ଗଲେ, ସଂସାରରେ ପିଲା ଛୁଆ ଜନ୍ମ ହେଲେ ସେମାନଙ୍କର ଲାଳନ ପାଳନ କରିବା, ପୁଣି ସେମାନଙ୍କୁ ପାଠ ପଢ଼େଇବା। ଯେହେତୁ ପଇସାର ଆବଶ୍ୟକତା ଅଛି, ଚାକିରି ବି କରିବା, କାମ ବି କରିବା। ହେଲେ ପାଠ ପଢ଼ିଲେ ଆମେ ଏଥିପାଇଁ। ତାପରେ ସେ ପିଲା ବଡ଼ ହେବେ, ଆମେ ବୁଢ଼ା ହେବା, ଯେମିତି ଆମେ ବାର୍ଦ୍ଧକ୍ୟରେ ପରିଣତ ହେଇଛୁ। ତାପରେ ହରିବୋଲ ହବ, ପଳେଇବା ଉପରକୁ। ଏହା ନା ଆଉ କ'ଣ? ହେଲେ ପ୍ରଶ୍ନ ଆସୁଛି ମନରେ, ହେଲେ ଆମେ ସଂସାରରେ ବଞ୍ଚିବା ପାଇଁ, ମରିବା ପାଇଁ, ବଞ୍ଚି ବଞ୍ଚି ଯିବା, ମରିବା, ଏ ମରିବା ପାଇଁ ଆମେ ପାଠ ପଢ଼ିବା? ପଢ଼ିବା କି ନାଇଁ ନା? ତମେ ଯେତେ ଭଲ କାମ କର, ଯେତେ ବଡ଼ ଡାକ୍ତର ହୁଅ, ଯାହା ପଇସା ରୋଜଗାର କର, ଶେଷରେ ଶେଷରେ ଏଇ କାଳର କରାଳ କବଳରେ ନିଶ୍ଚିତ ଦିନ ନା ଦିନେ କବଳିତ ହବା। ତେଣୁ ଏଥିପାଇଁ ଆମେ ପାଠ ପଢ଼ିବା କି? ପାଠ ପଢ଼ିବା କି ଏଥିପାଇଁ? ନାଇଁ ନା? ତାହେଲେ ପାଠ ପଢ଼ିବା କାହିଁକି? ଶୁଣ, ଆମେ ଯଦି କାଳର କରାଳରେ କେବେ ହେଲେ କବଳିତ ହବା, ଏମିତି ବର୍ଷ ପରେ ବର୍ଷ ବିତିବ, ଆମେ ଏଥିପାଇଁ ପଢ଼ିବା, ମରିବା ଆଗରୁ କିଛି ଲୋକଙ୍କର ହୃଦୟ ଭିତରେ ଆମେ ଆଉ କେତେ ଦିନ ପାଇଁ ବଞ୍ଚିକି ରହିବା, ସେଥିପାଇଁ ପାଠ ପଢ଼ିବା। ବୁଝିପାରିଲ ନା ବୁଝିପାରିଲ ନା? ଫିଟିକିରି କହିଦେବି। କିଛି ଭଲ କାମ କରିବା। କାମ କଲେ ହିଁ କେତେ ଲୋକଙ୍କର ହୃଦୟ ଭିତରେ ଆମେ ଆଉ କେତେ ଦିନ ପାଇଁ, ମଲା ପରେ ବି ଆମେ ବଞ୍ଚିକି ରହିବା। ଏବେ ବୁଝିପାରିଲ ନା? ସେଥିପାଇଁ ପାଠ ପଢ଼ିବା। ଖାଲି ପାଠ ପଢ଼ିକି ସଂସାରରେ ଘାଣ୍ଟି ହେଇକିରି ମରିବା, ସେଥିପାଇଁ ନୁହଁ। ତେଣୁ ପିଲେ, ଆମେ ଆଜି ବୁଝିବା ଆମର ନୂଆ ବର୍ଷ କ'ଣ। ସୃଷ୍ଟି ଆରମ୍ଭ ଯେତେବେଳେ ହେଲା, ପରମାତ୍ମା, ପରମ ପିତା, ପରମେଶ୍ୱର ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ ନିର୍ଦ୍ଦେଶ ଦେଲେ। ଆଚ୍ଛା, କେତେବେଳେ ସୃଷ୍ଟି ଆରମ୍ଭ କଲେ ସିଏ? ନା, ସିଏ ଯେତେବେଳେ ଏକଲା ଥିଲେ, ଭଗବାନ ଏକୁଟିଆ ଥିଲେ। ଏକୁଟିଆ ଥିଲେ, ଏକୁଟିଆ ଗୋଟେ ଲୋକକୁ ଭଲ ଲାଗିବ କି? ସେ ଚାହିଁବ ମୁଁ କାହା ସହିତ ଖେଳିବି? ବେଦ କହୁଛନ୍ତି, ଏକୋହମ୍ ବହୁଶ୍ୟାମ। ମୁଁ ଏକଲା ଥିଲି, ଅନେକ ହେଇଗଲି। ଭଗବାନ ଏକଲା ଥିଲେ, ଅନେକ ହେଇଗଲେ। ତାଙ୍କର ଶରୀରରୁ ତେଜ ପୁଞ୍ଜ ବହିର୍ନିର୍ଗତ ହେଲା। ପରମାତ୍ମା ଶୂନ୍ୟରେ ତେଜସ୍କ୍ରିୟ ରଶ୍ମି ରୂପରେ ଗୋଟେ ପିଣ୍ଡୁଳା ହେଇକରି ଥିଲେ, ଯାହାକି ଆମର ବିଜ୍ଞାନ କହୁଛି ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ଗୋଟେ ଥିଲା। କାଳକ୍ରମେ ସେ ବିଚ୍ଛୁରିତ ହେଇଗଲା। ବେଦ ବି କହୁଛନ୍ତି ଏ କଥା। ବେଦ ହଉଛି ଗୋଟେ ସାଇନ୍ସ, ଆମେ ଜାଣିନେ। ବେଦକୁ ବେଦରେ ଜାଗାରେ ରଖିଦେଇଛେ, ଆମେ ସାଇନ୍ସରେ ଯାଇକିରି ବେଦକୁ ଭୁଲି ଯାଇଛେ। ଆମର ପରମ୍ପରାରେ ବାଟବଣା ହେଇଯାଇଛି। ବେଦ କହୁଛନ୍ତି, ଏକ ଅହମ୍, ଅହମ୍ ଏକ, ଅହମ୍ ଏକ, ବହୁଶ୍ୟାମ, ଅନେକ ହେଇଗଲି। ଯେତେବେଳେ ଇଏ ଏକ ଉତ୍ତପ୍ତ ଗ୍ୟାସ ପିଣ୍ଡ ତେଜ ରୂପରେ ବିଚ୍ଛୁରିତ ହେଲା, ସେଥିରୁ ଅନେକ ଅନେକ ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ବିଶ୍ୱ ବ୍ରହ୍ମାଣ୍ଡରେ ଘୁରି ବୁଲିଲା। କାଳକ୍ରମେ ଧୀରେ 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 ଶୀତଳ ହେଲା। ତା ଭିତରୁ ଗୋଟିଏ ପୃଥିବୀ, ଯେଉଁଥିରେ ଆମେ ଏବେ ନିବାସ କରିଛେ। ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ ପାଇଁ ଗୋଟିଏ ଗୋଟିଏ ବ୍ରହ୍ମାଙ୍କୁ ନିର୍ଦ୍ଦେଶ ଦିଆଗଲା। ତାଙ୍କ ଶରୀର ଭିତରୁ ଭଗବାନ ବ୍ରହ୍ମା ଅନେକ ବ୍ରହ୍ମା ତିଆରି କଲେ, 10 ମୁଣ୍ଡିଆ, 8 ମୁଣ୍ଡିଆ, 4 ମୁଣ୍ଡିଆ, 6 ମୁଣ୍ଡିଆ, 3 ମୁଣ୍ଡିଆ। ସେମାନଙ୍କ ଭିତରୁ ଗୋଟିଏ ବ୍ରହ୍ମାର ଭାଗ ପଡ଼ିଲା ଆମ ବ୍ରହ୍ମାଣ୍ଡକୁ, ପୃଥିବୀ ଲୋକକୁ। ତାଙ୍କର ମୁଣ୍ଡ ହେଉଛି 4ଟା। ତମେ ସବୁ ଜାଣିଥିବ 4 ମୁଣ୍ଡିଆ ବ୍ରହ୍ମା ନାଇଁ? ବ୍ରହ୍ମାଙ୍କର ମୁଣ୍ଡ କେତେଟା? ସେ ସେଠୁ ଆରମ୍ଭ କଲେ ସୃଷ୍ଟି। ଦେଖିଲେ ଚାରିଆଡ଼େ ପାଣି ଅଛି, ଜଳାର୍ଣ୍ଣବ ଅଛି। ସେ ପଦ୍ମନାଡ଼ ଭିତରେ ପ୍ରବେଶ କଲେ। ମୁଁ କୋଉଠୁ ବାହାରିଲି? ପଦ୍ମ ଉପରେ ବସିଥିଲେ। ସେ ଭିତରୁ ଯେତେବେଳେ ପ୍ରବେଶ କଲେ, ସେ ଭିତରୁ ଆଉ ଗୋଟେ ବ୍ରହ୍ମା ଆସୁଛନ୍ତି। ଦି ଜଣ ଯାକ ଭେଟ ହେଲେ। କହିଲେ, କୁଆଡେ ଯାଉଛ? ନା, ମୁଁ କୋଉଠୁ ଆସିଲି ସେଟା ଦେଖିବାକୁ ଯାଉଛି। ନା, ଆଉ ଦେଖନି, ଚାଲ ଉପରକୁ। ନା, କଣ କରିବି, ମୁଁ ଏକୁଟିଆ ସେଇଠି। ନା, ଚାଲ, ମୁଁ ତମକୁ ମନ୍ତ୍ର ଦେବି, ବସିକିରି ଏଠି ଜପ କର। ସେ ଉପରେ ବସିକିରି ବ୍ରହ୍ମା ଜପ କଲେ। ଏ ବ୍ରହ୍ମା ଭିତରେ ତଳକୁ ପଳେଇ ଆସିଲେ। ଦେଖନ୍ତୁ କେତେ ସୁନ୍ଦର ଆମ ଶାସ୍ତ୍ରରେ ବର୍ଣ୍ଣନା ହେଇଛି। ସେ ବ୍ରହ୍ମା ଯୋଉ ଜପ କଲେ, ତାଙ୍କୁ ଗୋଟେ ଶବ୍ଦ ଶୁଭିଲା। ଯୋଉ ଶବ୍ଦ ଶୁଭିଲା, ସେ ଶବ୍ଦର ଧ୍ୱନିଟା ହଉଛି 3ଟା ଅକ୍ଷର। ସେ କାନେଇଲେ, କଣ ଶବ୍ଦଟା ଶୁଭୁଛି? 3ଟା ଅକ୍ଷର। କଣ କଣ 3ଟା ଅକ୍ଷର? ଗୋଟେ ଅ, ଗୋଟେ ଉ, ଗୋଟେ ମ। ଧ୍ୱନି 3ଟା ନିଷ୍ପନ୍ନ ହେଲା ବ୍ରହ୍ମାଣ୍ଡରୁ। ଆଚ୍ଛା, ତମେ କୁହ, ଏବେ ମୁଁ ତମକୁ ପଚାରିବି, ଏବେ ସୃଷ୍ଟିର ପ୍ରକ୍ରିୟା ଆରମ୍ଭ ହବ। କେବେ ଆରମ୍ଭ ହବ? ସେଇ ଦିନଟା ହଉଛି କୋଉ ଦିନ? ବର୍ତ୍ତମାନ ଆମେ ପ୍ରମାଣ ପାଇଯିବା। ଏଇ ଯୋଉ 3ଟା ଶବ୍ଦ ବାହାରିଲା, 3ଟା ଶବ୍ଦ, ଆମର ଝିଅମାନେ ବି ଆଉ ବେଣୀ ପକଉନାହାନ୍ତି। ବେଣୀ ପକେଇଛ ମୁଣ୍ଡରେ? ଚୂଳକୁ ବା ଚୁଟିକି ଏପଟୁ ଏପଟୁ ଗୋଟେ, ସେପଟୁ ଗୋଟେ, ମଝିରେ ଗୋଟେ, ଏମିତି ପଡୁଛି ନା? ହଁ, ବେଣୀଟା ଠିକ ସେଇଭଳିଆ 3ଟା ଶବ୍ଦ ମିଶି ଯାଇଛି ପରସ୍ପର। ଏପଟୁ ଗୋଟେ, ସେପଟୁ ଗୋଟେ, ମଝିରେ ଗୋଟେ, 3ଟା ଶବ୍ଦ ମିଶିକିରି ଅ ଉ ମ ମିଶିକିରି ଗୋଟେ ହେଇଯାଇଛି। ସେ ଗୋଟେ କଣ? ଓମକାର। ଓମକାର ଶବ୍ଦଶ୍ଚ ଦ୍ୱାବେତୌ ବ୍ରହ୍ମଣଂ ପୁରା। ଓଙ୍କାର ସ୍ତାତ ଶବ୍ଦଶ୍ଚ ଦ୍ୱାବେତୌ ବ୍ରହ୍ମଣଂ ପୁରା କଣ୍ଠଂ ଭିତ୍ୱା ବିନିର୍ଜାତୌ। ଓଙ୍କାର ବୋଲି ଗୋଟେ ଶବ୍ଦ ଧ୍ୱନି ନିଷ୍ପନ୍ନ ହେଲା। ଏବେ ତମେ କୁହ, ମୋର ପ୍ରଶ୍ନ ତମକୁ, ଆମେ ଯେତେବେଳେ ଗୋଟେ ବାଡ଼ିରେ ହାତରେ ଧରିକିରି ଏମିତି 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 ହଲେଇବା, ସେ ବାଡ଼ିଟା ଯେତେବେଳେ ବାୟୁମଣ୍ଡଳରେ ଘର୍ଷଣ ହବ, ସାଇଁ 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 ଶବ୍ଦ ହବ ନା ନାଇଁ? ହବ ନା ହବନି? ହବ ତ? ଯଦି ଶୂନ୍ୟରେ ଗୋଟେ ବେତ ଟେକି ବାଡ଼ିଟା ଯଦି ବୁଲୁଛି ଶବ୍ଦ ହବ, ତାହେଲେ ପୃଥିବୀ କେତେ ସ୍ପିଡରେ ବୁଲୁଛି ସୂର୍ଯ୍ୟ ଚାରିପଟେ? ଯୋଉ ବ୍ରହ୍ମାଣ୍ଡର ବ୍ରହ୍ମା ଏଇ ପୃଥିବୀ ଲୋକକୁ ତିଆରି କଲେ, ସୃଷ୍ଟି ତିଆରି ହେଲା, ଗଛ ପତ୍ର ଆରମ୍ଭ ହେଲା, ମାଙ୍କଡ ଭାଲୁ ତିଆରି ହେଲା, ଜଳଜନ୍ତୁ ତିଆରି ହେଲା, କେତେ କେତେ କଣ କଣ ତିଆରି ହେଲା, ମୁଁ ଏବେ କହିବି। 9:20 ପର୍ଯ୍ୟନ୍ତ ସମୟ ଅଛି, ଧୈର୍ଯ୍ୟ ଧରିବ। ଆମେ ଜାଣିବା ଆମର ନୂଆ ବର୍ଷ କଣ ଏଇଠୁ। ହେଲେ ବ୍ରହ୍ମାଣ୍ଡରେ ଯେତେବେଳେ ଏଇ ଯୋଉ ପୃଥିବୀ ଲୋକରେ ଏଇ ଯୋଉ ପୃଥିବୀଟା ବୁଲୁଛି, କେତେ ସ୍ପିଡରେ ବୁଲୁଛି? ଘଣ୍ଟାକୁ, ମନେ ରଖ, ଘଣ୍ଟାକୁ 36,653 କିଲୋମିଟର ବେଗରେ ବୁଲୁଛି ଗୋଟେ ଘଣ୍ଟାରେ ପୃଥିବୀର ଗତି ସୂର୍ଯ୍ୟ ଚାରିପଟେ, ଆହୁରି ନିଜ ଚାରିପଟେ ବି ବୁଲୁଛି। କେତେ ସ୍ପିଡରେ ବୁଲୁଛି, କାହିଁକି ଆମକୁ କିଛି ଜଣା ପଡୁନି ତ। ଆମ ସମୟରେ ଗୋଟେ ପାଠ ଥିଲା, ଘୁରେ ଆମ ପୃଥିବୀଟି, ନାଇଁ ସାର୍? ଏବେ ସେ ପାଠ ନୂଆ ନୂଆ ପାଠ ଏବେ ସବୁ, ଆମ ସମୟରେ ପାଠ ଏବେ ସବୁ ଦିଆହେଇଛି, ଅଛି ସେ ପାଠ। ଏଇ ଯୋଉ ପୃଥିବୀ ବୁଲୁଛି, ତାର ଗୋଟେ ଶବ୍ଦ ହଉଛି ନା ନାଇଁ? ଯେତେବେଳେ ପୃଥିବୀଟା ଏତେ ସ୍ପିଡରେ ଯାଉଛି, କିଛି ଶବ୍ଦ ଆସୁଥିବ ନା ନାଇଁ? ନା ଆସୁନଥିବ? ଶୂନ୍ୟରେ ଶୂନ୍ୟରେ ବୁଲୁଛି ନା ପୃଥିବୀଟା, ଶବ୍ଦ କିଛି ଆସୁଥିବ ନା ନାଇଁ? ଏଇ ହଉଛି ବ୍ରହ୍ମାଣ୍ଡର ଶବ୍ଦ ଧ୍ୱନି, ପୃଥିବୀର ଶବ୍ଦ। ସେ ପୃଥିବୀର ଶବ୍ଦଟା କଣ ଏବେ କହିଲି? କଣ ସେଇଟା? ଓମକାର। ଓମକାର ସ୍ତାତ ଶବ୍ଦଶ୍ଚ ଦ୍ୱାବିତୁ ବ୍ରହ୍ମଣଂ ପୁରା କଣ୍ଠ ବିନ୍ତ୍ୱା ବିନିର୍ଜାତୁ ତସ୍ମାତ୍ ମାଙ୍ଗଳିକ ବେଦୁ। ଓଙ୍କାର ଶବ୍ଦକୁ ନେଇକି ସେ ଗୋଟେ ମନ୍ତ୍ର ତିଆରି କଲେ। ସେ ଓଙ୍କାର ଶବ୍ଦଟା ହଉଛି ପୃଥିବୀର ଘୂର୍ଣ୍ଣନର ଶବ୍ଦ। ଏବେ ଯଦି ରାତି 1ରେ ତମେ ଗାଧେଇବ, ଧ୍ୟାନରେ ବସିବ, ଋଷିମୁନି ମାନେ ବସୁଥିଲେ, ସକାଳୁ ସକାଳୁ ଶୁଣି ପାରୁଥିଲେ ସେ ଶବ୍ଦଟା, ବ୍ରହ୍ମାଣ୍ଡର ଶବ୍ଦ। ଆମେ କୋଳାହଳ ଭିତରେ ଅଛେ ବୋଲି ଆମକୁ ଏ ପୃଥିବୀର ଶବ୍ଦଟା ଶୁଭା ଯାଉନି। ସତ କଥା ସାହେବ, ଆମେ କିନ୍ତୁ ତାକୁ ବିଶ୍ୱାସ କରୁନି, ଜାଣିପାରୁନି। ସେଇ ଶବ୍ଦକୁ ଲକ୍ଷ୍ୟ କଲେ ଯେ 3ଟା ଅକ୍ଷର, 3ଟା ଅକ୍ଷରକୁ 3ଟା ବୀଜ ତିଆରି କଲେ। ବୀଜ ଅର୍ଥ ମଞ୍ଜି, ଯୋଉଥିରେ ଗଛ ହବ। ତ୍ରୟାକ୍ଷରଂ ମହାବୀଜಂ, ଏ 3ଟା ଅକ୍ଷର ମହାବୀଜ। ଏ ସଂସାର ସୃଷ୍ଟିର ବୀଜ ହଉଛି 3ଟା ଅକ୍ଷର, ତ୍ରୟାକ୍ଷରଂ ମହାବୀଜଂ। ସେଇଦିନ ଥିଲା ଚୈତ୍ର ମାସ। ଶୁକ୍ଳପକ୍ଷ ପ୍ରତିପଦା। ଯୋଉଦିନ ବ୍ରହ୍ମା ସୃଷ୍ଟି ତିଆରି କଲେ, ସେଇଦିନ ହଉଛି ଆମ ପାଇଁ ନୂଆ ବର୍ଷ, ଯୋଉ ନୂଆ ବର୍ଷକୁ ଆଜି ଆମେ ପାଳନ କରୁଛେ। ଆଉ ସେଇଦିନ ହିଁ ତ୍ରୟାକ୍ଷର ମହାବୀରଙ୍କୁ ନେଇ ବ୍ରହ୍ମା ସୃଷ୍ଟି ଆରମ୍ଭ କରିଥିଲେ। ସୃଷ୍ଟିର ଆରମ୍ଭର ପ୍ରକ୍ରିୟା ଆରମ୍ଭ ହେଲା ସେଦିନ। କଣ କଲେ ସିଏ ନା, 1 ଲକ୍ଷଂ ଚତୁର୍ବେଦଂ 2 ଲକ୍ଷଂ ମନୁସଂହିତା। ବ୍ରହ୍ମା ନିଜର ଚତୁର୍ମୁଖରୁ ବେଦ ଶାସ୍ତ୍ରକୁ ପ୍ରଥମେ ନିର୍ଗତ କଲେ ନିଜର ତପ ବଳରେ। ତାପରେ ସ୍ଥାବର 20 ଲକ୍ଷମ ସ୍ଥାବର, ସ୍ଥାବର ଅର୍ଥ ଗଛପତ୍ର, 20 ଲକ୍ଷ ତିଆରି କରିଲେ। ଯେତେବେଳେ ସ୍ଥାବର 20 ଲକ୍ଷ ହେଲା, ତା ଭିତରେ ଗୋଟିଏ ଜୀବ ଶ୍ରେଷ୍ଠ କଲେ, ଗୋଟିଏ ସ୍ଥାବର। ଆଚ୍ଛା କହିଲ, କୋଉ ଗଛଟା ଶ୍ରେଷ୍ଠ, ଯୋଉଟା ପରମାତ୍ମା ଭଗବାନଙ୍କର ଅତି ପ୍ରିୟ ହେଲା? ବରଗଛ, ତୁଳସୀ ଗଛ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣୋହି ବଇ, କହଇ ଗୋରେଖ ଦାସ। ଗୋରେଖ ଦାସ କବିଙ୍କୁ ଜାଣିଥିବ। ହାରିପା, ମାଲପା, ଲୁଇପା, ଦାନପା, ଯୋଉ ପ୍ରାଚୀନ କବିମାନେ ଥିଲେ, ଆମ ଓଡ଼ିଆର ପରମ୍ପରାକୁ ଯଦି ବୁଝିବ, ତାହେଲେ ଏମାନଙ୍କୁ ଜାଣିବ। ତାଙ୍କ ଭିତରେ ଗୋରେଖ ଦାସ ହଉଛନ୍ତି ଶ୍ରେଷ୍ଠ କବି। ସିଏ କହିଲେ ଯେ ତୁଳସୀ ଗଛଟା ହଉଛି ଶ୍ରେଷ୍ଠ, ଏଥିପାଇଁ ଯେହେତୁ ପରମାତ୍ମା ତାଙ୍କୁ ଗ୍ରହଣ କଲେ। ଏ ସ୍ଥାବର ମାନଙ୍କ ଭିତରୁ, 20 ଲକ୍ଷ ଭିତରୁ ତୁଳସୀ ତାର ଶ୍ରେଷ୍ଠ। ସ୍ଥାବର 20 ଲକ୍ଷମ ଜଳଜଂ 9 ଲକ୍ଷକମ। ଏଇ ଯୋଉ ଜଳଜନ୍ତୁ 9 ଲକ୍ଷ। ଆଚ୍ଛା, ଟୋଟାଲ କେତେ ଲକ୍ଷ ତିଆରି କଲେ? 84 ଲକ୍ଷ। ମଣିଷ ସୃଷ୍ଟି ହେଇନାହାନ୍ତି, ସୃଷ୍ଟି ଆରମ୍ଭ ହେଲାଣି। ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦ ଦିନ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଆକାଶରେ ତିଆରି ହେଇସାରିଛନ୍ତି, ମଣିଷ ତିଆରି ହେଇନାହାନ୍ତି। ପ୍ରଥମେ ବୃକ୍ଷ ଲତା ଗୁଳ୍ମ ଆଦି ତିଆରି ହେଲେ 20 ଲକ୍ଷ। ତାପରେ ଜଳଜ, ଜଳଜ ଅର୍ଥ ସମୁଦ୍ର ଜୀବ, ଜଳ ଜୀବ। ସେଇ ଜଳ ଜୀବ ମାନଙ୍କ ଭିତରୁ ଗୋଟିଏ ଜୀବ ଶ୍ରେଷ୍ଠ ହେଲା। କହିଲେ ଦେଖି, କୋଉ ଜୀବଟା? ମାଛ। ସେ ତ ଭଗବାନ ନିଜେ ମାଛ ହେଇଥିଲେ। ଆଦ୍ୟ ଅବତାର ହରି ମୀନ ରୂପ ଜଳେ, ଲକ୍ଷେକ ଯୋଜନ ସିନ୍ଧୁ ବିକ୍ରମୀ ରହେ, ଶଙ୍ଖାସୁର ବେଦ ଚୋର ତାକୁ ଆଣି ମାରି, ତୋଷେ ବର ଦନ୍ତୁ ସ୍ୱାମୀ ଦେବ ନରହରି। ଶଙ୍ଖ ଭଗବାନଙ୍କର ବଦନରେ ଯିଏ ଲାଗିଛି, ଫୁଙ୍କା ହଉଛି ଭଗବାନଙ୍କର କାର୍ଯ୍ୟରେ, ଯାହାକୁ ଶବ୍ଦ କରାହଉଛି ଧ୍ୱନି ରୂପରେ। ଶଙ୍ଖରୁ କୋଉ ଶବ୍ଦ ନିଷ୍ପନ୍ନ ହଉଛି ଜାଣିଛ? ଶଙ୍ଖ ଯେତେବେଳେ ବଜାଉଛେ, ସେଥିରୁ ଶବ୍ଦଟା ଯୋଉ ବାହାରୁଛି, କୋଉ ଶବ୍ଦ? ଲକ୍ଷ୍ୟ କର, ଜାଣିବ। ଆମର ସନାତନ ହିନ୍ଦୁ ଶାସ୍ତ୍ର, ହିନ୍ଦୁ ଧର୍ମ କେଡ଼େ ମହାନ। ସେଥିରୁ କେବଳ ଓଙ୍କାର ଧ୍ୱନି ବାହାରୁଛି ଶଙ୍ଖରୁ। ଲକ୍ଷ୍ୟ କଲେ ଜାଣିପାରିବ। ଆମେ କୋଳାହଳରେ ତ ଲକ୍ଷ୍ୟ କରୁନେ। ଆଜିକାଲି ଆମ ଘରେ ଶଙ୍ଖ ବାଜୁନି। ନାଇଁ ସାର୍, ଶଙ୍ଖରୁ ଓଙ୍କାର ଧ୍ୱନିଟା ବାହାରୁଛି। ତେଣୁ ଶଙ୍ଖ ହେଲା 9 ଲକ୍ଷ ଜୀବଜନ୍ତୁ ଭିତରେ ଶଙ୍ଖ ଶ୍ରେଷ୍ଠ ହେଇଗଲା। 10 ଲକ୍ଷ ପଶୁଣାମ, 10 ଲକ୍ଷ ହେଲେ ପଶୁ, ତା ଭିତରେ ଗୋଟିଏ ଜୀବ ଶ୍ରେଷ୍ଠ ହେଲା। ସିଏ ହେଲା କିଏ? ଗାଈ। 20 ଲକ୍ଷ ପକ୍ଷିଣମ, 20 ଲକ୍ଷ ତିଆରି ହେଲେ ପକ୍ଷୀ। 20 ଲକ୍ଷ ପକ୍ଷୀମାନଙ୍କ ଭିତରୁ ଗୋଟିଏ ପକ୍ଷୀ ହେଲା ଶ୍ରେଷ୍ଠ। ସିଏ କିଏ? ଗରୁଡ଼ ନୁହଁ, ମୟୂର, ଯାହାର ପୁଚ୍ଛ ଟିକେ ଭଗବାନଙ୍କର ମସ୍ତକରେ ବିରାଜମାନ ହେଲା, ସେ ହେଲା ମୟୂର। ତାପରେ 10 ଲକ୍ଷ ବାନରାଣ, ବାନର ହେଲେ ବାନର ଜାତି 10 ଲକ୍ଷ ବାନର। ବାନର ପରେ ଆସିଲା ଆମ ପାଳି। ତତଃ ମନୁଷ୍ୟତା ପ୍ରାପ୍ତି, ତତଃ କର୍ମ ସାଧେ। ତାପରେ ମନୁଷ୍ୟତା ପ୍ରାପ୍ତି ହେଲା। ମନୁଷ୍ୟ ରୂପରେ ଜୀବଜନ୍ତୁ ତିଆରି କଲେ। ଆମେ ସବୁ ଗୋଟେ ଗୋଟେ ଜୀବଜନ୍ତୁ ମଣିଷ ରୂପରେ। ହାତ ଗୋଡ଼ ଦିଟା ଅଛି, କଥା କହିପାରୁଛେ, ଆଖି ଅଛି ଦେଖୁଛେ, କାନ ଅଛି ଶୁଣୁଛେ। ମଣିଷ ରୂପରେ ଆମେ ସବୁ ଜୀବଜନ୍ତୁ, କିନ୍ତୁ ମନୁଷ୍ୟତା ନୁହଁ। ଶାସ୍ତ୍ର କହିଲେ, ବ୍ରହ୍ମା ତିଆରି କଲେ, ତତଃ ମନୁଷ୍ୟତା ପ୍ରାପ୍ତି। ଆମେ ମନୁଷ୍ୟତା ପ୍ରାପ୍ତି କେତେବେଳେ ହେବା ନା, ଯେତେବେଳେ ଏ 9 ଲକ୍ଷ, 20 ଲକ୍ଷ, 25 ଲକ୍ଷ ଜୀବଜନ୍ତୁ ଭିତରୁ ଗୋଟିଏ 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 ଜୀବ ଭଗବାନଙ୍କର ପ୍ରିୟ ହେଇପାରିଲା। ଆମେ ଯେତେବେଳେ ଭଗବାନଙ୍କର ପ୍ରିୟ ହବା, ଆମେ ସେତେବେଳେ ମନୁଷ୍ୟତା ପ୍ରାପ୍ତି ହେଲା ବୋଲି ଆମେ ଜାଣିବା। କେତେବେଳେ ହବା ଭଗବାନଙ୍କ ପ୍ରିୟ ନା, ଆମେ ଠିକ ଭଗବାନଙ୍କ ପରି ଯଦି କାମ କରିବା। ଭଗବାନ କଣ କରନ୍ତି ନା, ଜୀବ ଜଗତର କଲ୍ୟାଣ କରନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତି। ଭଗବାନଙ୍କ ନିକଟରେ ସତ୍ୟ ଅଛି, ଶାନ୍ତି ଅଛି, ପ୍ରେମ ଅଛି, ଦୟା ଅଛି, କ୍ଷମା ଅଛି। ଆମ ନିକଟରେ ମଧ୍ୟ ସତ୍ୟ, ଶାନ୍ତି, ଦୟା, ପ୍ରେମ, ଭକ୍ତି, ନିଷ୍ଠା, ଶ୍ରଦ୍ଧା ଏସବୁ ଯଦି ରହିବ, ତାହେଲେ ଆମେ ଭଗବାନଙ୍କର ପ୍ରିୟ ହେଇପାରିବା। ତାହେଲେ ଆମ ଭିତରେ ମନୁଷ୍ୟତା ପ୍ରାପ୍ତି ହେଇପାରିବ। ନହେଲେ ଆମେ ଜୀବଜନ୍ତୁ। ବୁଝିପାରିଲ? ତେଣୁ ନୂଆ ବର୍ଷରେ ଆମେ ସଂକଳ୍ପ ନେବା। ଏଇ ବର୍ଷ ଏଇ ଦିନ ବ୍ରହ୍ମା ସୃଷ୍ଟି ସର୍ଜନା କରିଥିଲେ। ଆମେ ସଂକଳ୍ପ ନେବା ଯେ ଆମ ଭିତରେ କେମିତି ଗୋଟେ ମନୁଷ୍ୟତା ପ୍ରାପ୍ତି ହବ। ଆମେ ମନୁଷ୍ୟ, ଜୀବଜନ୍ତୁ ପରିକା, କିନ୍ତୁ ମନୁଷ୍ୟତା ନୁହଁ। ଖାଲି ସେତିକି ନୁହଁ, ତାପରେ କାଳକ୍ରମେ ରାଜା ମହାରାଜା ମାନେ ଆସିଲେ, ଦେଶ ଶାସନ କଲେ। ପ୍ରଥମ ରାଜା ହଉଛି ଆମର ଭାରତ ପୃଥିବୀର ପ୍ରଥମ ରାଜା, ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ମନେ ରଖ, ତାଙ୍କ ନାଁ ହଉଛି ମନୁ। ତାଙ୍କର ଧର୍ମପତ୍ନୀ ହେଲେ ଶତରୂପା। ପର୍ଯ୍ୟାୟକ୍ରମେ ତାଙ୍କର ସନ୍ତାନ ସୃଷ୍ଟି ହେଲେ, ଦିଟା ପୁତ୍ର ସନ୍ତାନ, ତିନିଟା କନ୍ୟା ସନ୍ତାନ। ଦିଟା ପୁତ୍ର ହେଲେ, ଗୋଟେ ଉତ୍ତାନପାଦ, ଗୋଟେ ଦ୍ୱିତୀୟଟା ହେଲା ପ୍ରିୟବ୍ରତ। ତିନିଟା କନ୍ୟା, ଝିଅ ତିନିଟା, ଗୋଟେ ଦେବହୂତି, ଗୋଟେ ଆକୂତି, ଗୋଟେ ପ୍ରସୂତି। କାଳକ୍ରମେ ତାପରେ ଆରମ୍ଭ ହେଲା ପ୍ରଜା ସୃଷ୍ଟି। ଯେତେବେଳେ ବିକ୍ରମାଦିତ୍ୟ ଆସିଲେ, ବିକ୍ରମ ସମ୍ବତ ଆରମ୍ଭ ହେଲା। ଆମର ପାଞ୍ଜିରେ ଦେଖିବ, ବିକ୍ରମ ସମ୍ବତ ଏଇ ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦ ଦିନ। ତାପରେ ଆସିଲେ ତ୍ରେତୟା ଯୁଗ। ଦଶରଥଙ୍କର ପୁତ୍ର ରାମଚନ୍ଦ୍ର ଅବତୀର୍ଣ୍ଣ ହେଲେ। ରାମଙ୍କର ଅଭିଷେକ ମଧ୍ୟ ଏଇ ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦ ହେଇଥିଲା। ଆଉ ତମେ ସମସ୍ତେ ଜାଣିଛ, ଏଇ ଯୋଉ ଦଶହରା ପାଳନ କରୁଛେ ଆମେ, କେବେ କରୁଛେ କହିଲୁ? ଦଶହରାଟା କେବେ ହଉଛି? ଆଶ୍ୱିନ ମାସ କୋଉ ପକ୍ଷ, କୋଉ ତିଥି କହିଲୁ ରେ ମା? ଦଶହରା ଶୁକ୍ଳ ପକ୍ଷ, ଆଶ୍ୱିନ ମାସ ଅମାବାସ୍ୟା ଯିବାର କେତେ ଦିନ ପରେ? 10 ଦିନ ପରେ, 10 ଦିନ ଦିନ ଦଶହରା ଆମେ ପାଳନ କରୁଛେ। ତାର 5 ଦିନ ପରେ କୁମାର ପୂର୍ଣ୍ଣମୀ ହଉଛି, ନାଇଁ? କିନ୍ତୁ ବାସ୍ତବରେ ସେ ଦଶହରାଟା ଦଶହରା ନୁହଁ, ଆମେ ଅସମୟରେ କରୁଛେ। ସେଇଟା କାହିଁକି କରୁଛେ, ଟିକେ ତା ଆଗରୁ ଯିବା, ତାପରେ ଆମେ ଏଇ ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦାକୁ ଧରିବା। ଭଗବାନ ରାମ ଯେତେବେଳେ ଲଙ୍କାରେ ଥିଲେ, ଯୁଦ୍ଧ କରୁଥିଲେ ରାବଣ ସହିତ, ରାବଣ ଚିତ୍କାର କଲା ଭୟରେ। ଦେଖିଲା ରାମଙ୍କର ବାରମ୍ବାର ବାରମ୍ବାର ବ୍ରହ୍ମାସ୍ତ୍ର ଆସୁଛି ମୋ ଆଡେ, ମତେ ଗ୍ରାସ କରୁଛି। ତେଣୁ ହାତ ଟେକି ଡାକିଲା, କହିଲା, "ମାଲୋ ଜଗଦମ୍ବା, ମୋର ପ୍ରାଣ ସଙ୍କଟାପନ୍ନ, ମତେ ରକ୍ଷା କର ମା, ରକ୍ଷା କର ମା, ଦୁର୍ଗା, ଦୁର୍ଗତି ନାଶିନୀ ମା ଭୈରବୀ।" ଠିକ ପଡେ ରାବଣ ରଥରେ। ଭଗବାନ ରଘୁନାଥ ଦେଖିଲେ, କହିଲେ, "ଏ ତ ବିଚିତ୍ର କଥା, ମାର ସହାୟତାକୁ ମିଳିଲା, ତାକୁ ଏ ବ୍ରହ୍ମାଣ୍ଡରେ କିଏ ଜୟ କରିପାରିବନି। କହ ଦୁନିଆରେ କିଏ ମା ଭଳି? ମା ସିନା ବଡ ବସୁଧାରୁ ବଳି।" ଆହା, ମାର ସ୍ନେହ, ମାର ଆଦର, ମାର କଣ ଡାକଟି ମଧୁର। ମା ଛାଡ଼ି ଦିଏ ପୁଅ ଦେହୁ ଧୂଳି, ମା ସହେ କେତେ ଅଳି ଅରଦଳି। ମା ଥିଲା ପୁଅ ଦୁନିଆ ଡରେ ନା, ବାପା ଥିଲା ପୁଅ ସଭାରେ ହାରେ ନା। ତେଣୁ ମାର ଆଶ୍ରୟ ନେଇଛି ରାବଣ, ମୁଁ ତାକୁ ମାରିପାରିବିନି। କୋଦଣ୍ଡ ରଖିଦେଲେ, ଗାଲରେ ହାତ ଦେଇକିରି ଚିନ୍ତାରେ ବସିଲେ, ଯେମିତି ଅର୍ଜୁନ ବସିଥିଲେ। ରାବଣ ଫେରି ପଳେଇଲା, ରକ୍ତାକ୍ତ କ୍ଷତାକ୍ତ ହେଇଯାଇଛି। କହିଲେ, କଣ କରିବା? ନା, କିଛି କରିବାର ନାହିଁ। ମୁଁ ବର୍ତ୍ତମାନ ସମୁଦ୍ରରେ ନିଜର ଶରୀରକୁ ବିସର୍ଜନ କରିବି, ଆଉ ଲକ୍ଷ୍ମଣକୁ କହିଦିଅ ସେ ଯାଉ। ସୀତାକୁ ମୁଁ ଆଉ ଉଦ୍ଧାର କରିପାରିବିନି, ମୋ ଜୀବନ ନିରାଶ ହେଇଗଲା। ସଗର ସାଗର କୀର୍ତ୍ତି, ଗଙ୍ଗା କୀର୍ତ୍ତି ଭଗୀରଥ, ମମ କର୍ମ ବିପାକେନ ଏକ ଭାର୍ଯ୍ୟା ନ ରଖିତା ଅତି ଦୀନ। ଦୁଃଖରେ ଭଗବାନ କହିଲେ ଯେ ସଗର ମୋ ବଂଶରେ ରାଜା ଥିଲେ, ତାଙ୍କର କୀର୍ତ୍ତି ସାଗର ପଡ଼ିଛି। ଗଙ୍ଗା କୀର୍ତ୍ତି ଭଗୀରଥ, ଭଗୀରଥ ମୋ ବଂଶର ରାଜା ଥିଲେ, ତାଙ୍କର କୀର୍ତ୍ତି ଗଙ୍ଗା ପଡ଼ିଛି। କିନ୍ତୁ ମୁଁ ଗୋଟେ କୁଳାଙ୍ଗାର ରାମ ଜନ୍ମ ହେଲି, ମୁଁ ଗୋଟେ ମାଇକିନାଟାକୁ ରଖିପାରିଲିନି ଯେ କିଏ ଚୋରେଇକି ନେଇଗଲା, ପୁଣି ତାକୁ ଉଦ୍ଧାର କରିପାରିଲିନି ଯେ ସମୁଦ୍ର ପୋତିକିରି ଏତେ ବାଟ ଆସିଲି, ହେଲେ ମଧ୍ୟ ଏବେ ତାକୁ ଯୁଦ୍ଧରେ ପାରିଲେନି। ଅତି ଦୟନୀୟ ଦୁଃଖରେ ଭାଙ୍ଗି ପଡ଼ିଲେ। ସେଠି ଜାମ୍ବବ କହିଲେ, କହିଲେ, "ପ୍ରଭୁ, କାହିଁକି ତମେ ଦୁଃଖ କରୁଛ? ତମେ ପୂଜା କରୁନ, ମାଙ୍କୁ ପ୍ରସନ୍ନ କରିଦିଅ 108 ନୀଳୋତ୍ପଳରେ।" ତା ପରଦିନ ଆରମ୍ଭ ହେଇଗଲା। ସେଇଦିନ ଥିଲା ଆଶ୍ୱିନ ମାସ କୃଷ୍ଣ ଶୁକ୍ଳ କୃଷ୍ଣ ପକ୍ଷ ଅମାବାସ୍ୟା। କହିଲେ, କେବେ କରିବା? ନା, କାଲିଠୁ କର। ଅମାବାସ୍ୟା ବାସି ପ୍ରତିପଦା, ଆଶ୍ୱିନ ମାସ କଥା ମୁଁ କହୁଛି। ରାମ କହିଲେ, ଏଇଟା ଅସମୟ। ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ହଉଛି ମା ଦେବୀଙ୍କର ପୂଜା। ତାପରେ 10 ଦିନ ଦିନ ବାସନ୍ତିକ ଦଶହରା ହଉଛି। ଏଇଟା ସମସ୍ତେ ଜଗତରେ ପାଳନ କରୁଛନ୍ତି। ମୁଁ କେମିତି ଅସମୟରେ ଦେବୀଙ୍କୁ ଉତ୍ଥାପନ କରିବି, ଉଠେଇବି? ବୁଝିପାରୁଛ ନା ମୁଁ କଣ କହୁଛି? ଏଇଟା ଅସମୟ। କୋଉଟା? ଆଶ୍ୱିନ ମାସଟା। ଭଗବାନ ରାମ କହୁଛନ୍ତି, ରାମାୟଣରେ ଲେଖା ହେଇଛି, ତାଙ୍କର ସମୟ ହଉଛି ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା। ସେ ସମୟରେ ଦେବୀଙ୍କୁ ଆହ୍ୱାନ କରାହବ, କରିବାର ନିୟମ ଅଛି। ଏବେ ମୁଁ କରିପାରିବି ନାହିଁ। ନା, ନାଇଁ, କିଛି ଅସୁବିଧା ନାହିଁ, ଦେବୀ ପ୍ରସନ୍ନ ହେବେ, ତମେ ପୂଜା କର। ଆଶ୍ୱିନ ମାସ ଆରମ୍ଭ ହେଲା, ମାନେ ଅମାବାସ୍ୟା ବାସି ଦିନ ପୂଜା କଲେ। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଫୁଲ ଚଢେଇଲେ 108। ଲାଷ୍ଟ ଦିନ, ଦଶହରା ଦିନ 108 ନୀଳ କମଳ ଆଣିଲେ ହନୁମାନଜୀ ଖୋଜି ଖୋଜି। ଗୋଟିଏ କମଳ ଲୁଚେଇ ଦେଲେ ମା, ଗୋପନରେ ମାୟା କଲେ, ନିଜର ଆଖିକି ସେ ବାହାର କଲେ ଖୋଲିକି ଆଜି ଚଢେଇ ଦେବି। କିଏ? ଭଗବାନ ରାମ। ଗୋଟିଏ ଫୁଲ ନିଅଣ୍ଟ ହେଇଗଲା ବୋଲି ନିଜର ଯେତେବେଳେ ଚକ୍ଷୁ ଉତ୍ପାଦନ କଲେ, ଦେବୀ ଭଗବତୀ ନିଜର କରକମଳରେ ଭଗବାନ ରାମଙ୍କର ହସ୍ତକୁ ଦୃଢ଼ ମୁଷ୍ଟିରେ ଆକର୍ଷଣ କଲେ। କହିଲେ, ପୁଅ, ନାଇଁ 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 ନାଇଁ, ଏଭଳିଆ କର୍ମ କର ନା, ମୁଁ ପ୍ରସନ୍ନ ଅଛି। ବର୍ତ୍ତମାନ ରାବଣକୁ ତ୍ୟାଗ କଲି, ତୁ ବର୍ତ୍ତମାନ ଦିଗ୍ବିଜୟୀ ହବୁ। ତା ପରଦିନ ରାବଣ ପୋଡ଼ି ହଉଛି। ହଉଛି ନା ହଉନି? ହଉନି। ଦଶହରା ବାସୀ ଦିନ ରାବଣକୁ ମାରିଥିଲେ, ଦିଗ୍ବିଜୟ କରିଥିଲେ, ତେଣୁ ବିଜୟା ଦଶମୀ। ସେଦିନ କଣ ହଉଛି? ବିଜୟ କରିଥିଲେ ରଘୁନାଥ ଲଙ୍କାରେ, ତେଣୁ ସେଇ ଦିନ ଠାରୁ ଆମେ ପାଳନ କରୁଛେ ବିଜୟା ଦଶମୀ। ଆମେ ରାବଣ ପୋଡ଼ି କହୁଛେ, କିନ୍ତୁ ବାସ୍ତବରେ ସେଇଟା ଦେବୀଙ୍କର ପୂଜା ନାହିଁ। ଦେବୀଙ୍କର ପୂଜା ହଉଛି ଆଜିଠୁ ଆରମ୍ଭ। ତେଣୁ ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ଦେବୀ ଦୁର୍ଗାଙ୍କର ପୂଜା ଆରମ୍ଭ ହବ। ତେଣୁ ଏ ଦିନଟା ଆମ ପାଇଁ କେତେ ଶୁଭ। ଆଉ ଏ ବର୍ଷ ନୂଆ ବର୍ଷ, ଆମର ହିନ୍ଦୁ ବର୍ଷରେ ପରିବର୍ତ୍ତନ କଣ ହଉଛି, ଯାହାକି ଜାନୁଆରୀ 1ରେ ହଉନି। 1ରେ ଦେବୀଙ୍କର ପୂଜା, 2ରେ ସୃଷ୍ଟିର ଆରମ୍ଭ, ତୃତୀୟରେ ବିକ୍ରମାଦିତ୍ୟ ସେଦିନ ରାଜତ୍ୱ କରିଥିଲେ, ବିକ୍ରମ ସମ୍ବତ ଆରମ୍ଭ ହୋଇଛି, ପାଞ୍ଜିରେ ଲେଖା ଅଛି ଦେଖିବ। ରଘୁନାଥ ଅଭିଷେକ ହୋଇଥିଲେ ଲଙ୍କାରେ ସେଇଦିନ। ଏପଟେ ଦେବୀଙ୍କର ପୂଜା। ଆଉ କଣ ପରିବର୍ତ୍ତନ ହଉଛି ନା ପ୍ରକୃତିରେ ପରିବର୍ତ୍ତନ ହଉଛି। ପ୍ରକୃତିରେ ନୂଆ ପଲ୍ଲବିତ ହଉଛି, ଫୁଲ ପତ୍ର, ପତ୍ର ଝଡ଼ା ଦଉଛି, ବସନ୍ତ ଋତୁ ଆସୁଛନ୍ତି, ଋତୁର ପରିବର୍ତ୍ତନ ହଉଛି, ନୂଆ ପତ୍ର ପୁଷ୍ପରେ ବୃକ୍ଷଲତା ବିମଣ୍ଡିତ ହଉଛନ୍ତି। ଜାନୁଆରୀ 1ରେ ହଉଛି? ଜାନୁଆରୀ 1ରେ ନୂଆ ପତ୍ର ଫୁଟୁଛି ଗଛରେ, ହଉଛି କିରେ? ଆଚ୍ଛା, ଆଉ କଣ ପରିବର୍ତ୍ତନ ହଉଛି ନା ଆମ ପିଲାମାନେ, ତମେ ମାନେ କଣ କରୁଛ ନା ଗୋଟେ କ୍ଲାସ ସାରିକିରି ଆଉ ଗୋଟେ କ୍ଲାସରେ ପ୍ରବେଶ କରୁଛ। ଜାନୁଆରୀ 1ରେ ହଉଛି? ଜାନୁଆରୀ 1ରେ ଫାଇନାଲ ପରୀକ୍ଷା ହଉଛି? ହଉନି ନା? ତେଣୁ ଗୋଟେ ବର୍ଷର ପରୀକ୍ଷା ସରୁଛି, ଆଉ ଥରେ ନୂଆ ଗୋଟେ କ୍ଲାସରେ ଆଡମିସନ କରୁଛ। ଏଇଟା ତମ ପାଇଁ ଗୋଟେ ଗର୍ବର କଥା ଯେ ଆମେ ନୂଆ ବର୍ଷରେ ଆମର ପରମ୍ପରା ଅନୁସାରେ ଆମେ ଆଡମିସନ କରୁଛୁ, ଯୋଉଟା କି ଜାନୁଆରୀ 1ରେ ହଉନି। ଜାନୁଆରୀ 1ରେ କେବଳ ମଦ ମାଂସର ଆସର ଚାଲୁଛି ଆଉ ଯୋଉ ପ୍ରକାର ନୃତ୍ୟ ହଉଛି। ଆଉ ଗୋଟେ କଣ ପରିବର୍ତ୍ତନ ହଉଛି? ନୂଆ ବର୍ଷଟା ସୂର୍ଯ୍ୟ ଉଦୟରେ ହୁଏ, ରାତି ଅନ୍ଧାରରେ ହୁଏନି। ଜାନୁଆରୀ 1ଟା ସେଟା କି ନାଇଟ୍ କହୁଛନ୍ତି ସାର୍? ଜିରୋ ନାଇଟ୍ କଣ ମୁଁ ଜାଣିନି। ପିଲାବେଳେ ଶୁଣୁଥିଲି କଣ ଜିରୋ ନାଇଟ୍, ମୁଁ ବୁଝିପାରୁନଥିଲି। ତାପରେ ଦେଖିଲି ରାତି 12ଟା ପରେ କୋଉଠି ଦିନ ହଉଛି? ତମେ କହିଲ, ନିଜର ଛାତିରେ ହାତ ରଖି କୁହ ଯେ ରାତି 12ଟା ପରେ କୋଉଠି ଦିବସ ହେଲା କି? କିନ୍ତୁ ଇଂରାଜୀ ମାନଙ୍କର ସଭ୍ୟତାରେ ଯେହେତୁ ସେମାନେ ନିଶାଚର ଥିଲେ, ରାତିରେ ଚର ବିଚରଣ କରୁଥିଲେ ରାତି 12ଟା ପରେ। ମତେ କେତେ ଲୋକ କହିବେ, ଆଜ୍ଞା, ଆମର ଗୋଟେ ପୁଅଟେ ଜନ୍ମ ହେଲା ଆଉ ରାତି 1:50 ମିନିଟରେ, ବୁଧବାର ଦିନ ରାତି 1:50 ମିନିଟରେ, ଆଉ ଗୁରୁବାର ଲେଖିଛି ଗୁରୁବାର, ଆଉ ସେଟା ଗୁରୁବାରରେ ଯିବ। ମୁଁ କହିଲି, ନାହିଁ ତ, ସେଟା ଗୁରୁବାର ନୁହଁ, ବୁଧବାର। ନା ଆଜ୍ଞା, ରାତି 12ଟା ପରେ ହେଇଯାଇଛି। ଅସମ୍ଭବ କଥା। କାହିଁକି ତମେ ଜାଣ, ଏବେ ଆମର ହିନ୍ଦୁ ମାନଙ୍କର ସମୟ ଗଣନା ସହିତ ପରିଚୟ ହୁଅ। ପରିଚୟ ହେଲେ ବୁଝିପାରିବ ଦିନଟା ଯାର, ରାତିଟା ତାର। ବୁଝିପାରିଲ ନା ବୁଝିପାରିଲନି? ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ଅସ୍ତ, ପୁଣି ଅସ୍ତରୁ ଉଦୟ ପର୍ଯ୍ୟନ୍ତ ଗୋଟେ ଦିବସ। ଯଦି 12ଟା ପରେ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ତାହେଲେ ଆମେ ତାକୁ ଗୁରୁବାର ବୋଲି କେମିତି କାଉଣ୍ଟ କରିବା? କରିପାରିବା କି? ଯଦି କରିପାରିବା ନାହିଁ, ତାହେଲେ ଡିସେମ୍ବର ମାସ 31 ପରା ସେଟା ନା କେତେ? 31। ଡିସେମ୍ବର ମାସ 31 ତାରିଖ ରାତି 12ଟାରେ ସୂର୍ଯ୍ୟ ଉଦୟ ହେଇନାହାନ୍ତି। ରାତି 12ଟାରେ ଆମେ କ୍ଲବ ଭଡ଼ା କରି ଆମର ଆଜିର ଯୁବପିଢ଼ି, ନ୍ୟୁ ଜେନେରେସନ ଯୋଉ ଅଛନ୍ତି, ସେମାନେ ଯୋଉ ନାଚ ଗୀତ କରିକି ମଦ ମାଂସ ଆସର କରୁଛନ୍ତି, ଏଇଟା କୋଉ ଟାଇପର ନୂଆ ବର୍ଷ ମୁଁ ବୁଝିନି। ମାତ୍ର ମୁଁ ଏତିକି ବୁଝିଛି, ଏଇଟା ରାକ୍ଷସ ମାନଙ୍କର ନୂଆ ବର୍ଷ, ଯେହେତୁ ସେମାନେ ନିଶାଚର। ଆମେ କିନ୍ତୁ ନିଶାଚର ନୁହଁ, ଆମେ ଭାରତ ବର୍ଷରେ ଜନ୍ମ ହେଇଛେ। ଚୈତନ୍ୟ ମହାପ୍ରଭୁ କହିଲେ ଯେ ବଦନ ଭରିଆ ହରି ହରି ବୋଲ, ଚୈତନ୍ୟ ଚରିତାମୃତରେ, ବଦନ ଭରିଆ ହରି ହରି ବୋଲ, ଏମନି ସୁଲଭ କବେ, ଭାରତ ଭୂମିତେ মানুষ ଜନ୍ମ ଆର କି ଏମନ হবে। হবে হবে ହେଲେ ହବ। ଏ ପବିତ୍ର ଭାରତ ଭୂମି ହଉଛି ଦେବଭୂମି, ଏଠି ଦେବତା ମାନଙ୍କର ଜନ୍ମ। ତୁମେ କହିବ, କେମିତି ପ୍ରମାଣ ଦେବି? ଆମ ଭାରତ ବର୍ଷ ନାଁଟା କେମିତି ହେଲା? ଅଛି ଆଜ୍ଞା, ଏବେ ନୂଆ କୋର୍ସରେ କେମିତି ନାଁ ହେଲା, ଭାରତ ବର୍ଷର ନାଁଟା କାହିଁକି ହେଇଛି, ଚାରିଟା ପ୍ରମାଣ ଦିଆଯାଇଛି। ଏବେ ନୂଆ କୋର୍ସରେ ବି ଅଛି, ପରିବର୍ତ୍ତନ ହେଇଛି କୋର୍ସ। ଭରତ ମୁନି ଥିଲେ ନାଟ୍ୟଶାସ୍ତ୍ର ରଚୟିତା, ତାଙ୍କ ନାମ ଅନୁସାରେ ହେଇଛି। ପ୍ରିୟବ୍ରତଙ୍କର ପୁଅ ଅଗ୍ନିଦ, ଅଗ୍ନିଦ ପୁଅ ହଉଛନ୍ତି ଭରତ, ଋଷଭଙ୍କର ପୁଅ ଭରତ, ତାଙ୍କ ନାମ ଅନୁସାରେ ହେଇଛି, ସେ ହେଉଛନ୍ତି ଜଡ଼ ଭରତ। ରାମଙ୍କର ଭାଇ ଭରତ, ପୁଣି ଶକୁନ୍ତଳା ଦୁଷ୍ମନ୍ତଙ୍କର ପୁଅ ଭରତ। ଏମାନେ ତେଜିଆନ ଥିଲେ, ଏମାନେ ଦେବ ଅଂଶରେ ଥିଲେ। ଯେହେତୁ ସ୍ୱର୍ଗର ଅପ୍ସରାଙ୍କର ଗର୍ଭରୁ ସେ ଜନ୍ମ ହୋଇଥିଲେ ଭରତ, ନାଇଁ ସାର୍? ତେଣୁ ସେମାନଙ୍କର ବଂଶଜ ଆମେ। ଆମେ ଋଷି ମୁନି ମାନଙ୍କର ଦାୟକ। ତାପରେ ଆଉ ଗୋଟେ କଥା, ଏଇ ଯୋଉ ପଞ୍ଚୁ ପାଣ୍ଡବ, ତାଙ୍କର ବଂଶଧର ହଉଛନ୍ତି କଳିଯୁଗର ପ୍ରଥମ ରାଜା। କଳିଯୁଗର ପ୍ରଥମ ରାଜା କିଏ ଜାଣିଛ? ଜାଣିନ? ପରୀକ୍ଷିତ। ପରୀକ୍ଷିତ, ମନେ ରଖ, ଆଜିକି 5700 ବର୍ଷ ପୂର୍ବେ କଳିଯୁଗ ଆରମ୍ଭ ହେଲା। ଆଚ୍ଛା, କଳିଯୁଗଟା କେବେ ହେଲା? ପ୍ରତ୍ୟେକ ଯୁଗ, ଖାଲି ସୃଷ୍ଟି ଆରମ୍ଭ ନୁହଁ, ପ୍ରତ୍ୟେକ ଯୁଗ ଆରମ୍ଭ ହୋଇଛି ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ। କଳିଯୁଗ ବି ଆରମ୍ଭ ହେଲା ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ। କଳିଯୁଗ ଆରମ୍ଭ ହୋଇଛି। ସତ୍ୟଯୁଗ ଆରମ୍ଭ ହେଲା କଳିଯୁଗ ଏ ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା। ସତ୍ୟ ପରେ ତ୍ରେତୟା, ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା, ତାପରେ ଦ୍ୱାପର ସେଇଦିନ, ତାପରେ କଳିଯୁଗ ଆରମ୍ଭ ହେଲା ଆଜିକି 5700 ବର୍ଷ ପୂର୍ବେ। କୋଉ ତିଥିରେ? ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ଦିନ। ତେଣୁ ଆମ ପାଇଁ ସେଇଟା ନୂଆ ବର୍ଷ ସିନା। ହଁ, କଳିଯୁଗର ଶେଷ ରାଜା ହଉଛନ୍ତି ପରୀକ୍ଷିତ। ତାଙ୍କର ବାପା ହଉଛନ୍ତି ଅଭିମନ୍ୟୁ। ଅଭିମନ୍ୟୁଙ୍କର ମା ହଉଛନ୍ତି ସୁଭଦ୍ରା, ଦେବୀ ଅନୁସାରେ, ଯେହେତୁ ସେ କୃଷ୍ଣଙ୍କର ଭଉଣୀ। ତାଙ୍କର ବାପା ହଉଛନ୍ତି ଅର୍ଜୁନ, ଯିଏକି ଇନ୍ଦ୍ରଙ୍କର ପୁଅ। ତମେ ଏବେ କୁହ, ଆମେ କୋଉ ଅନୁସାରେ ଆସିଛେ? ଆମେ ଦେବ ଅନୁସାରେ ଆସିଲେ। ତେଣୁ ଭାରତ ବର୍ଷରେ ଯେତେ ଜନ୍ମ ହୋଇଛନ୍ତି ସମସ୍ତେ ଦେବତା, ଆଉ ଯେତେ ଝିଅମାନେ ଅଛନ୍ତି ସମସ୍ତେ ଦେବୀ। ଆମେ ପୁରାଣରେ ଶୁଣିଛୁ, ବଶିଷ୍ଠ ତାଙ୍କର ଧର୍ମପତ୍ନୀ ଅରୁନ୍ଧତୀ ସମ୍ବୋଧନ କରିବେ, ଦେବୀ। ତମେ ମହାଭାରତରେ ଦେଖିଥିବ, ଗାନ୍ଧାରୀ ଧୃତରାଷ୍ଟ୍ରଙ୍କୁ କହେ, ହେ ଆର୍ଯ୍ୟପୁତ୍ର। ସୀତା ରାମଙ୍କୁ କହିଛନ୍ତି ଆର୍ଯ୍ୟପୁତ୍ର। ଆମେ ଅନାର୍ଯ୍ୟ ନୁହଁ, ଆର୍ଯ୍ୟ। ଆମେ ଆର୍ଯ୍ୟପୁତ୍ର। ଆଉ ଝିଅମାନେ ହଉଛନ୍ତି ଦେବୀ, ମା ମାନେ ହଉଛନ୍ତି ଦେବୀ। ଦେବୀ ଦେବତାର ଦେଶ ହଉଛି ଭାରତ ବର୍ଷ। ଯଦି ଆମେ ଭାରତରେ ଜନ୍ମ ନ ହବା, ଚାଇନାରେ ଜନ୍ମ ହବା, ତାହେଲେ କଣ ଖାଇବା? ପୋକ ଜୋକ ଖାଇବା, ଜାଣିଲେ କି ମା? ତେଣୁକରି ଚୈତନ୍ୟ ମହାପ୍ରଭୁ କହିଲେ, ଭାରତ ବର୍ଷରେ ଆମେ ଜନ୍ମ ହୋଇଛେ। ଭାରତ ବର୍ଷର ପର୍ବ ହଉଛି ନୂଆ ବର୍ଷ, ହଉଛି ଶ୍ରେଷ୍ଠ ପର୍ବ, ଯାହାକୁ ଆମେ ଆଗରୁ ଆମେ ଭୁଲି ଯାଇଛେ। କାହିଁକି? ଆଚ୍ଛା, କାହିଁକି ଭୁଲିଲେ? ଆମେ ତ ଆଗରୁ ପାଳନ କରୁଥିଲେ। ଆଜିକି 200-300 ବର୍ଷ ପୂର୍ବେ ଆମର ବାପାଙ୍କର ବାପାଙ୍କର ବାପା, ଜେଜେବାପାଙ୍କର ବାପା ପାଳନ କରୁଥିଲେ। ଆମେ ଭୁଲି ଯାଇଛେ କାହିଁକି ନା ବାରମ୍ବାର ବାରମ୍ବାର ବୈଦେଶିକ ଆକ୍ରମଣ ହେଲା, ସେମାନଙ୍କର ପ୍ରଭାବ ବିସ୍ତାର ହେଲା, ସେମାନେ ଆମର ସଂସ୍କୃତି କି ପରମ୍ପରାକୁ ଲୁଣ୍ଠନ କଲେ, ଆମର ଧନ ସମ୍ପତ୍ତି ଲୁଣ୍ଠନ କରିଦେଲେ, ଆମକୁ ଦୁର୍ବଳ କରିଦେଲେ। ଆମର ଗୋଟେ ପରମ୍ପରା ପଡ଼ିଲା ପରେ ଆମେ ଭୁଲିଗଲେ ଆମର ନୂଆ ବର୍ଷ କଣ, ପୁରୁଣା ବର୍ଷ କଣ। ତାଙ୍କେ ଯୋଉଟା କହିଲେ ଆମେ ସେଇଟା ମାନିଲୁ। ଇଂରାଜୀ ମାନଙ୍କର ଗୋଲାମୀ ହେଲୁ। ଆମେ କପରନିକସକୁ ମାନିଲୁ, କିନ୍ତୁ ଆର୍ଯ୍ୟଭଟ୍ଟକୁ ମାନିଲୁନୁ। କପରନିକସ ଯିଏକି ସୃଷ୍ଟିରେ ପୃଥିବୀ ବୁଲୁଛନ୍ତି କହିଲେ, ସୃଷ୍ଟିରେ ପୃଥିବୀ ବୁଲୁଛନ୍ତି, ସୂର୍ଯ୍ୟ ସ୍ଥିର, କପରନିକସ କହିଥିଲେ। କିନ୍ତୁ ତା ପୂର୍ବରୁ ଆର୍ଯ୍ୟଭଟ୍ଟ ବି କହିଥିଲେ। ସାମନ୍ତ ଚନ୍ଦ୍ରଶେଖରଙ୍କୁ ମାନିଲୁନୁ। ତେଣୁ ଆମ ପରମ୍ପରାକୁ ଆମେ ଜାଣିବା, ହିନ୍ଦୁ ଶାସ୍ତ୍ରୀୟ ଗଣନାକୁ ପରିଚୟ ହବା। ଆଉ ସମୟ ହେଇଗଲାଣି। ଏତିକି କହି ମୋ ବାଣୀକୁ ମୁଁ ଏଠି ରଖିବି। ଆମେ ସମସ୍ତେ ଆଜି ସଂକଳ୍ପ ନେବା, ଆମେ ଆମକୁ ଜାଣିବା। ପାଠ ପଢୁଛେ କଣ ପାଇଁ? ଆମେ ଆମକୁ ଜାଣିବା, ଆମକୁ ବୁଝିବା, ଆମ ପରମ୍ପରାକୁ ବୁଝିବା, ଆମର ଶାସ୍ତ୍ରକୁ ବୁଝିବା, ଆମ ଗୁରୁଜନଙ୍କୁ ବୁଝିବା, ଆମର ପିତା, ପ୍ରପିତାମହ, ପିତାମହ ଏମାନଙ୍କୁ ବୁଝିବା, ତାହେଲେ ଆମର ବିଶ୍ୱ ଦରବାରରେ ଟେକ ରହିବ। ଜୟ ଜଗନ୍ନାଥ, ହରେ କୃଷ୍ଣ, ନମସ୍କାର, ଧନ୍ୟବାଦ। ଧନ୍ୟବାଦ ସାର୍। ସାର୍, ଆମେ ଆଜି ଅନେକ ଗୁଡ଼ିଏ କଥା ଶୁଣିଲେ, ଯାହାକି ଆମର ଆଗାମୀ ଦିନରେ ଭାଷା ସାହିତ୍ୟରେ ଆମେ ପୁଣି ପଢ଼ିବା। 2020 ମସିହାରୁ କେନ୍ଦ୍ରରେ ଆମର ନୂତନ ଶିକ୍ଷା ପଦ୍ଧତି ଆରମ୍ଭ ହୋଇସାରିଛି। ଏବେ 2025 ମସିହାରେ ଆମ ରାଜ୍ୟ ଓଡ଼ିଶା ତାକୁ ଗ୍ରହଣ କରିନେଇଛି। 2024ରେ ନୂଆ ସରକାର ଆସିବା ପରେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରର ନୀତି ନିୟମକୁ ବି ମାନି ନେଇଛନ୍ତି। ତେଣୁ ଆମେ ଏଇଠି ପୁଣି ତାକୁ ହିଁ ରାଜ୍ୟରେ ପାଇବା। ଯେଉଁ ନୂତନ ଶିକ୍ଷା ପଦ୍ଧତି, NEP, new education policy, ସେଇ ଆଧାରରେ ଆମେ ପଞ୍ଚପଦୀ ଶିକ୍ଷା ଗ୍ରହଣ କରିବା। ସେଇ ଶିକ୍ଷା ପଦ୍ଧତି ଆସିଲେ ଆମେ ସବୁ ଗୋଟିଏ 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 ଯାହା ଆମେ ଆଜି ହରେଇ ବସିଛେ, ତାକୁ ଆମେ ପୁଣି ପାଇବା। କ'ଣ ହରେଇ ବସିଛେ? ଆମର ପରମ୍ପରା, ଆମର ସଂସ୍କୃତି, ଆମର ଚଳଣି, ଆମର ନୀତି ନୈତିକତା, ଏସବୁ ଆମେ ଆଜି ହରେଇ ବସିଛେ, ବାଜି ଲଗେଇ ଦେଇଛେ। ନାଇଁ, ତାକୁ ଆମେ ପୁଣି ପୁନର୍ଜୀବିତ କରିବା। ଆଜି ସାର୍ଙ୍କର କହିବା ଅନୁସାରେ ବା ଆମର ପରମ୍ପରା ଅନୁସାରେ। ନୂଆ ବର୍ଷ ଆମେ ଆରମ୍ଭ କରିଦେଲେ। ଏଇ ପର୍ବ, ଏଇ ସଂସ୍କୃତିକୁ ବିଗତ 100 ବର୍ଷ ଆଗରୁ ଜଣେ ଯୋଗଜନ୍ମ ଆମ ଭାରତର କେଶବ ବଳିରାମ ହେଡଗେୱାର ମାଲେସିଆରେ ଏମବିବିଏସ୍ ପାସ୍ କଲା ପରେ ଭାରତକୁ, ସୁଦୂର ଭାରତକୁ ଫେରି ଆସିଥିଲେ। ଆଉ ଡାକ୍ତରୀ ପେସା, ରୋଗୀ ସେବା ସାଙ୍ଗରେ ଆମ ସଂସ୍କୃତିର ସେ ଗୋଟେ ପ୍ରଗାଢ଼ ପୂଜକ ହେଇସାରିଥିଲେ। ତାପରେ ସେ ଦେଖିଲେ ଯେ ଆମେ 5 ଜଣ ହିନ୍ଦୁ କୋଉଠି ଏକାଠି ହେଇପାରୁନି, କିନ୍ତୁ ମୁସଲମାନ ଦିନକୁ 3 ଥର ଏକାଠି ହେଇକିରି ମନ୍ଦିରରେ ତାଙ୍କର ନମାଜ ପାଠ ପଢୁଛନ୍ତି ମସଜିଦରେ। କିନ୍ତୁ ଆମେ 5ଟା ହିନ୍ଦୁ କେବଳ ଯଦି କାହାର ଘରେ ଅକାଳ ବିୟୋଗ ଘଟିଲା, 4 କାନ୍ଧ ଆଉ ଅଗ୍ନି ଧରିବା ପାଇଁ ଜଣେ, ଏମିତି 5ଟା ହିନ୍ଦୁ ଏକାଠି ହଉଛନ୍ତି। ତା ଛଡ଼ା ଆଉ ଅନ୍ୟ କେବେ 5 ଜଣ ହିନ୍ଦୁ ଆମେ ଏକାଠି ଦେଖିପାରୁନେ। କାହିଁକି ନା ଆମର ଏକତାକୁ ସେମାନେ ନଷ୍ଟ କରିଦେଇଛନ୍ତି। କୋଉମାନେ? ଏଇ ପାଶ୍ଚାତ୍ୟ ସଂସ୍କୃତି, ଏଇ ପୈଶାଚିକ ମାନେ, ପିଶାଚ ମାନେ। ଯୁଗେ ଯୁଗେ ସେମାନଙ୍କର ଦୌରାତ୍ମ୍ୟ ରହିଛି। ତମେ ଜାଣିଛ ରାବଣ, କଂସ, ସେମାନେ କ'ଣ? ଗୋଟେ ରାକ୍ଷସ, ଗୋଟେ ପିଶାଚ। ଆଉ ସେମାନେ ସବୁ ସମୟରେ ଧର୍ମ ଉପରେ କୁଠାଘାତ କରିଛନ୍ତି ଆମ ଏଇ ସନାତନ ଧର୍ମ। ତେଣୁ ସେମାନେ ଚେଷ୍ଟା କରିଛନ୍ତି, ଚାହିଁଛନ୍ତି କେମିତି ଆମ ଧର୍ମକୁ ଲୋପ କରିବେ। ସେତେବେଳେ ସତଯୁଗରେ ଯେମିତି ରାକ୍ଷସମାନଙ୍କ ପ୍ରଭାବ ଥିଲା, ତ୍ରେତାରେ ଥିଲା, ଦ୍ୱାପରେ ଥିଲା, ଏବେ କଳି ବି ସେୟା ରହିଛି। କିନ୍ତୁ ଏବେ ରାକ୍ଷସ ନାଁ ନାହିଁ, କେବଳ ଅଲଗା ନାଁ ଜାଗାରେ ପରିଚୟ କରୁଛନ୍ତି। କ'ଣ? ସିଂହଳି, କେରଳୀ କିମ୍ବା ବିଦେଶୀ ମାନେ ଫରାସୀ, ପର୍ତ୍ତୁଗିଜ, ଚାଇନିଜ, ଜାପାନିଜ, ହଁ, ଏମାନେ ସବୁ ଚିନ୍ତା କରୁନ। ଏବେ ଖାଡ଼ି ଦେଶରେ ଚାଲିଛି ଯୁଦ୍ଧ, ଇରାନରେ। କୋଉମାନେ? ସେ ମୁସଲମାନ ମୁସଲମାନ ଭିତରେ, ତାଙ୍କ ଭିତରେ ତାଙ୍କ ଦୟା ଧର୍ମ ନାହିଁ। ଆମ ଭାରତରେ ଯୁଦ୍ଧ ହଉଛି, ହିନ୍ଦୁ ହିନ୍ଦୁ ଯୁଦ୍ଧ ଦେଖୁଛ ନା? ଯୁଦ୍ଧ କାହା ହଉଛି ଭାରତରେ? ମୁସଲମାନ ହିନ୍ଦୁ। ଏମିତି ସେମାନେ ସବୁବେଳେ ଚେଷ୍ଟା କରନ୍ତି କେମିତି ଆମର ହିନ୍ଦୁ ଧର୍ମକୁ ଧ୍ୱଂସ କରିବା ପାଇଁ ଆଉ ବିଜୟ କରିବା ପାଇଁ, କିନ୍ତୁ ପାରିନାହାନ୍ତି। ସବୁବେଳେ ସତରେ ଧର୍ମରେ ଜୟ ହେଇଛି। ହେଲେ 100 ବର୍ଷ ଆଗରୁ କେମିତି ଆମେ ସଂଗଠିତ ହେବା, କେମିତି ଆମର ଭାରତକୁ ସୁରକ୍ଷା ଦେବା, ତା ପାଇଁ ଆମେ ଦେଖୁଛେ ଜଣେ ଯୋଗଜମା ଡକ୍ଟର କେଶବ ବଳିରାମ ହେଡଗେୱାର ଗୋଟେ ସଂଗଠନ ତିଆରି କରିଥିଲେ। ତାର ନାଁ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ସେଇ ସଂଘରୁ ସେ ଛୋଟ ପିଲାମାନଙ୍କୁ ଆରମ୍ଭ କରିଥିଲେ ନେଇକି, ଛୋଟ ପିଲା, କିଛି ଛୋଟ ଖେଳ କରୁଥିବା ପିଲା, ଖେଳ ବୁଲ କରୁଥିବା ପିଲା, ଛୋଟ ପିଲାଙ୍କ କରି ପ୍ରାୟ 5, 7, 8 ବର୍ଷ, 10 ବର୍ଷ, 9 ବର୍ଷ, 10 ବର୍ଷ ବୟସର ପିଲାମାନଙ୍କୁ ନେଇକି ସଂଗଠନ ଆରମ୍ଭ କଲେ। ସେମାନଙ୍କୁ ପ୍ରେରଣା ଦେଲେ, ରାଷ୍ଟ୍ରପତି ଶିଖେଇଲେ, ତାଙ୍କୁ ବଳିଷ୍ଠ କଲେ, ବ୍ୟାୟାମ କଲେ, ଆସନ, ଯୋଗ, ପ୍ରାଣାୟାମ ଏସବୁ ମାଧ୍ୟମରେ ତାଙ୍କୁ ସଂଯମତା ଦେଲେ, ଜ୍ଞାନ ଦେଲେ। ଜ୍ଞାନର ବିକାଶ ପାଇଁ ସାରା ଭାରତରେ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ, ଯାହାର ଶାଖା ଆମର ସରସ୍ୱତୀ ଶିଶୁ ମନ୍ଦିର, ପ୍ରାୟ ପାଖାପାଖି 5000 ସ୍କୁଲ ଚାଲୁଛି ଅଲ୍ ଇଣ୍ଡିଆରେ ଏଇ ହିନ୍ଦୁତ୍ୱ ନିଷ୍ଠା ଉପରେ ଶିକ୍ଷା ଦେବା ପାଇଁ। ଏମିତି ବିଭିନ୍ନ ସଂଗଠନ ସେ ଆରମ୍ଭ କଲେ। ଯେଉଁମାନେ ଆରଏସଏସ୍ ରାଷ୍ଟ୍ରୀୟ ସ୍ୱୟଂସେବକରୁ ବାହାରିଲେ, ପ୍ରେରଣା ନେଇ ବାହାରିଲେ, ରାଷ୍ଟ୍ରଭକ୍ତ ହେଇ ବାହାରିଲେ, ସେମାନଙ୍କୁ ବିଭିନ୍ନ ଦାୟିତ୍ୱ ଦେଲେ। କିଏ ଗଲା ମଜଦୁର ସଂଘ, କିଏ ଗଲା ଦୁର୍ଗା ବାହିନୀ, କିଏ ଗଲା ବିଦ୍ୟା ପରିଷଦ, କିଏ ଗଲା ଶ୍ରମିକ ସଂଗଠନ। ଏମିତି ପ୍ରାୟ 53ଟି ସଂଗଠନ ଗଢ଼ି ଉଠିଥିଲା ସେ ସମୟରେ। ଆଉ ଏଇ ସଂଗଠନ ଗୁଡ଼ିକର ସଂଯୋଜକ ଥିଲେ, ସେପରି ବାମ ପାର୍ଶ୍ୱରେ ଥିବା ଫଟୋଚିତ୍ରରେ ଆମେ ତାଙ୍କର ଦେଖିବା, ସ୍ତ୍ରୀ ହେଉଛି, ତାଙ୍କ ନାଁ ଥିଲା ମାଧବ ସଦାଶିବ ଗୋଲୱାଲକର। ଆଉ ସେ 7ଟା ବିଭାଗରେ 7ଟା ବିଷୟରେ ପିଏଚଡି କରିଥିଲେ। 7ଟା ବିଷୟରେ ପିଏଚଡି କଲା ପରେ ଆଜୀବନ ବ୍ରହ୍ମଚର୍ଯ୍ୟ ପାଳନ କରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଆଗେଇ ନେଇଥିଲେ, ବଢ଼େଇ ନେଇଥିଲେ। ଆଜି ସେଇ ସଂଗଠନରୁ ବାହାରିଥିବା 28 ଜଣ ଯୋଗଜମା ଭାରତରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଉଛନ୍ତି, ମାନେ ମୁଖ୍ୟମନ୍ତ୍ରୀ, ତା ଭିତରେ ଆମର ମୋହନ ମାଝୀ ଅନ୍ୟତମ। ଉତ୍ତରପ୍ରଦେଶ ରାଜ୍ୟରେ ଯୋଗୀ ଆଦିତ୍ୟନାଥ ଅନ୍ୟତମ। 2 ଜଣ ବିଶିଷ୍ଟ ଜନନେତା ଯାହାକୁ ଦେଶ ମାନିଛି, ଜଣେ ହେଲେ ଅଟଳ ବିହାରୀ ବାଜପେୟୀ, ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ 50 ବର୍ଷ ସେ ଶାସନ କରିଛନ୍ତି ଭାରତକୁ, ନିର୍ବିବାଦୀୟ ନେତା। ଆଉ ଜଣେ ହେଲେ ଆମର ବର୍ତ୍ତମାନର ଜାଣିଛ ନରେନ୍ଦ୍ର ମୋଦିଜୀ। ଆଉ ଏବେ ଏବେ ଆମ ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ, ରାମନାଥ କୋବିନ୍ଦ ବୋଲି ଆମେ ଥିଲେ, ସିଏ ମଧ୍ୟ ଏଇ ରାଷ୍ଟ୍ରୀୟ ସ୍ୱୟଂ ସଂଘରୁ ବାହାରିଛନ୍ତି। ତେଣୁ ଆମେ ଚେଷ୍ଟା କରିବା ଏଇଭଳିଆ ପରମ୍ପରାକୁ ଆମେ ମାନିବା। ସଂଘ, ରାଷ୍ଟ୍ରୀୟ ସ୍ୱୟଂ ସଂଘ ପୁରା ବର୍ଷ ତମାମ, ଆମେ ଜାଣିଛେ ଛଅଟା ଋତୁ, ପ୍ରତି ଋତୁରେ ଗୋଟେ ପର୍ବ, ଛଅଟା ପର୍ବ ସେ ପାଳନ କରେ। ଇଏ ହେଲା ପ୍ରଥମ ଋତୁ, ଋତୁରାଜ ବସନ୍ତ। ପ୍ରଥମେ ଆମ ପାଳନ କଲେ ହିନ୍ଦୁ ନବବର୍ଷ। ତାପରେ ଆସିବ ବର୍ଷା ଋତୁ, ଆମେ ପାଳନ କରିବା। ହଁ, ବର୍ଷା ଇଏ ଗ୍ରୀଷ୍ମ, ଗ୍ରୀଷ୍ମ ହେଲା। ତାପରେ ବର୍ଷାରେ ଆମେ ପାଇପାରିବା ରକ୍ଷାବନ୍ଧନ। ହଁ, ସେ ଓଡ଼ିଆରେ ଯିବ, ଓଡ଼ିଆରେ ଯିବ ସେଟା, ସଂଘ ପାଳନ କରୁନି। ଏବେ ଛଅଟା ପର୍ବ ଆମେ ପାଳିବା ଆଉ ପ୍ରତ୍ୟେକ ପର୍ବକୁ ଆମେ ଅନୁଷ୍ଠାନରେ ଏଇଭଳି ଆନୁଷ୍ଠାନ ଭାବେ ପାଳନ କରିବା। ଠିକ ଅଛି? ଯାହା ଫଳରେ ଆମର ସଂସ୍କୃତି ପୁନର୍ଜୀବିତ ହେବ, ସଂସ୍କୃତି ବଳିଷ୍ଠ ହେବ। ସମୟ ଆମ ପାଇଁ ବହୁତ କମ୍। ସାର୍ ପୁରା ବ୍ୟଗ୍ର ହେଲେଣି ଯିବା ପାଇଁ। ଆପଣ ସାଙ୍ଗରେ ମୁଁ ଯିବି, ଯିବା, ମିଶି ଯିବେ। ହଁ ହଁ, ଠିକ ଅଛି। ଆମେ ଟିକେ ବସା। ବର୍ତ୍ତମାନ ମୁଁ ଏଇଠି ଆଜିର ସଭାକୁ ଏଠି ବିରାମ ଦେବା। ତା ପୂର୍ବରୁ ମୁଁ ଅନୁରୋଧ କରିବି ଆଜିର ଅନ୍ତିମ ପ୍ରଜ୍ଞା ପାଇଁ।